ପ୍ରଶ୍ନ ଠାକୁରଙ୍କର ବରାଦ ଯାହା ହେବ ଆମେ ସେୟା କରିବୁ, ଆମେ ନିଜ ମନକୁ ନିଜ ଇଚ୍ଛାରେ କେଉଁଠିକି ଆମେ ଆସୁନା। ତଥାପି ମହାବୀର ହନୁମାନ ଯେତେବେଳେ ବାର୍ତ୍ତା କିଛି ରହିବ ସମାଜ ପାଇଁ, ଆପଣଙ୍କର କିଛି ବାର୍ତ୍ତା ରହିବ ନା? ବାର୍ତ୍ତା କ'ଣ? ଈଶ୍ୱରଙ୍କ ଭକ୍ତି ହେଲେ ଭକ୍ତିର ମାର୍ଗ ସବୁ, ଭକ୍ତି ଯିଏ କରିବ ସେଇ ସବୁ କିଛି ସମ୍ଭବ ହେଇପାରିବ, ଭକ୍ତି ବି ନାହିଁ କିଛି ନାହିଁ। ହଁ, ଭକ୍ତି ନକଲେ ଜଗନ୍ନାଥ, ଭକ୍ତି ନ କରିଥିଲେ ତୁ କାହିଁ ଲୋକ ଆସିଥାନ୍ତେ? ହଁ, ବହୁତ ଖୁସି ଅଛନ୍ତି, ଲୋକମାନେ ଖୁସି ଅଛନ୍ତି, ଭକ୍ତମାନେ ବି ଖୁସି ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବି ସେ ଖୁସି ଅଛନ୍ତି, ମାନେ ଭକ୍ତମାନଙ୍କୁ ଭେଟ କରିବେ, ଦେଖ ଚାହାଁ ଚାହିଁ ମାନେ ଭକ୍ତମାନଙ୍କର ଭକ୍ତ ଆଉ ଈଶ୍ୱରଙ୍କର ଭକ୍ତି ଭାବରେ ସବୁ ବନ୍ଧା ସେମାନେ